कंधमाल जिला रायकिया ब्लॉक अंतर्गत माणिकेश्वर पंचायत पाटलपंगा ग्राम को जीवा पाई पोलोटी दीर्घ वर्ष पूर्वे निर्माण करा जायतिला। तेबे पोलोटी दीर्घ दिन हेबो भांगी चुरमार हेबा जोगु यातायात रे घोर विपद सृष्टि होतबा साधारण रे अभिजोग हेउछि। सूचना अनुसार पोलोटी भांगी जीवा नै स्थानीय अंचल रो जनसाधारण विधायक कंधमाल जिला प्रशासन स्थानीय सरपंच कोठारु ब्लॉक प्रशासनिक अधिकारी को अभियोग करथिले मध्य एतिप्रति समस्त कुंभकर्ण निद्रा रे बोली साधारण रे अभियोग होईछि। राज्य सरकार योजना उपरे योजना घोषणा करी चलीथिले हेले मध्य आदिवासी अधिसूचित अंचल रो जनसाधारण को जीवन प्रति स्थानीय प्रशासनिक अधिकारी माने खेल खेलुतबा साधारण रे प्रश्नवाची सृष्टि होईछि। आपण माने देखी पारुथबे एही पोलो उपरे जानवाहन जीवा आसीबारे बहु बाधा प्राप्त होउतबा बेले जनसाधारण केते सुरक्षित रहिछंती। एही पोलो उपरे यातायात बेले जदि कहार धन जीवन क्षयक्षति हुए सेति पई दाई किए रहिबे बोली साधारण रे प्रश्न करिछंती। एभले स्पर्शकातर प्रश्नर उत्तर देव किए पोलर मरामति विलंब कौन पाई हेउची बोली स्थानीय सरपंच को प्रतिक्रिया लोडा जीवा पाई जोआजो करथिले मध्य सरपंच को प्रतिक्रिया मिली पारे नाही। तेणु जनसाधारण को स्वार्थ दृष्टि रु पोलटी को युद्धकालीन भितरे मरामति करबा को माणिकेश्वर पंचायतवासी दाबी करिसंती। बहुत तो रास्ता बहुत खराब है तो जीवासी असुविधा होती है। हां एपड़े ऑटो भी जीवा पाई बहुत प्रॉब्लम होती है। चावल पंचायत रो आनिला टाइम रे भी बहुत होई होती बुल्ली कासिया पड़ती। आपण प्रशासन को कोन कहबा पई चाहंती जल्दी टिके संखडा बनै देले हमकु भी भलो होता जीवासिया। अच्छा आपण मानकर ए जो निजो गां रे केतोटी परिवार अछ राहुल कुमार प्रधान ए ग्राम रे रहुची आ बाबांक सब आम ग्राम टाइटा केते कोन परिवार आपण एड रहउछन एटा तो ଆମର ପାଞ୍ଚ ଛଅ ପରିବାର ବହୁତ ଅଛନ୍ତି। ଆମ ପରିବାର କହିଲେ ନାହିଁ ଆମ ପାଞ୍ଚଟା ୱାର୍ଡ଼ ଛଅଟା ୱାର୍ଡ଼ ଅଛନ୍ତି ଆମର ଏଠି ଆଉ ଭାବିନ ତ ଗୋଟେ ୱାର୍ଡ଼ ତ କମସେ କମ୍ ପଚାଶ ଷାଠିଏ ପରିବାର ରୁହନ୍ତି ତ କେତେ ପରିବାର ଆମେ କେତେ ଏଠି ଯିବା ଆସିବା ଯାତାୟାତ ଆମର ଏଇଟା ଗୋଟେ ଦେଖନ୍ତୁ ଏପଟେ ଆମର ଗୋଟେ ଶଙ୍ଖ ପୋଲ ଭାଙ୍ଗି ଯାଇଛି ଆମର ଗୋଟେ ମାଣିକେଶ୍ୱର ଯିବା ଗୋଟେ ପଞ୍ଚାୟତ ଆମର କେବେ କ'ଣ ଏଇଟା ଶଙ୍ଖଟି ତିଆରି ହୋଇଥିଲା ଆଜ୍ଞା ଏଇଟା ତ ଆମେ ଛୋଟବେଳୁ ତ ଭଲ ଥିଲା ଆଜ୍ଞା ମୁଁ କେବେ ତିଆରି ହୋଇଥିଲା ସେଇଟା କହିପାରିବିନି। ତାପରେ ଆମେ କିଛି ତ ଗୋଟେ ଫାଇଲିନ୍ ପରେ ପରେ ଏଇଟା ଗୋଟେ ଏମିତି ହେଇଯାଇଛି। କ'ଣ ଆପଣ ପ୍ରଶାସନକୁ ଜଣାଇଥିଲେ କି ୟା ଉପରେ ଆଜ୍ଞା ବହୁତ ଥର ତ ଏମିତି କରାହେଇଥିଲା ଦରଖାସ୍ତ ବି ଦେଇଥିଲୁ କାହିଁକି ସରକାର କିଛି ପଦକ୍ଷେପ ଏମିତି ନେଉନାହାନ୍ତି ଏମିତି ଆମେ ବହୁତ ଏମିତି କାଠ ଗୋଟେ ଦେଇକି ଆମେ ଏମିତି ଯିବା ଆସିବା କରୁଛୁ। ଆପଣଙ୍କ ସରପଞ୍ଚ ନାଁ ଟିକେ କହିପାରିବେ କି ଆଜ୍ଞା ସରପଞ୍ଚ ନାମ ହେଉଛି ଏବେ ବର୍ତ୍ତମାନ ତ ଅଛନ୍ତି କିଏ ଜାଣି କେତେବେଳେ କ'ଣ ହେବ ଭୂଷଣ ପ୍ରଧାନ କହିକି ଅଛନ୍ତି ଆମର କଡିଙ୍ଗିଆର ଆଉ। ଆଚ୍ଛା ଆପଣଙ୍କ ମେମ୍ବର କିଏ ଅଛନ୍ତି ମେମ୍ବର ଆଜ୍ଞା ଆମର ଇଏ ଥିଲେ ଆଜ୍ଞା ସେ ତ ଏକ୍ସପାୟାର୍ଡ କରିଦେଲେଣି। ଆଚ୍ଛା କ'ଣ କହିବାକୁ ଚାହୁଁଛନ୍ତି ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି ସରକାର ଯଦି ଏତିକି ଯଦି ପୋଲ ଗୋଟେ ଆମର ଗୋଟେ ତିଆରି କରିଦିଅନ୍ତେ ଯାହାଟେ ବି ସରକାର ସହାୟତା ଗୋଟେ ମିଳନ୍ତା କହିଲେ ଆମେ ଯିବା ଆସିବା ପାଇଁ ଗୋଟେ ପାଞ୍ଚଟା ୱାର୍ଡ଼ ଉପକୃତ ହୁଅନ୍ତା ମାନେ ଏଠୁ ଯିବା ପାଇଁ ପାଞ୍ଚଟା ୱାର୍ଡ଼ ପଞ୍ଚାୟତକୁ ଦେଇକି ମାନେ ଚାଉଳ କ'ଣ ଯାହା କିଛି ଆଣିବା ପାଇଁ ଏପଟେ ଯିବା ଅଧିକ ଯାତାୟାତ କରନ୍ତି ତ ସେଇଥିପାଇଁ ଯଦି ଏଇଟା ସରକାର ଆମର ଯଦି କ'ଣ ଶୁଣିକି ଏଇଟା ଯଦି ପୋଲ ତିଆରି କରିଦେବ ଯାହାହେଲେ ମୋତେ ପାଞ୍ଚଟା ୱାର୍ଡ଼ ଯଦି ଉପକୃତ ହେଇଥାନ୍ତେ ଆଉ ନାଇଁ ସେଇଟା ଶଙ୍କ ଭାଙ୍ଗିଛି ସେଇଟା କରାଯାଏ। କେତେ ଦୀର୍ଘ କେତେ ଦିନରୁ ଏମିତି ଭାଙ୍ଗି ପଡ଼ି ରହିଛି ହେଲା ବର୍ଷେ ହେଲା। ଆଚ୍ଛା କ'ଣ ଆପଣଙ୍କର ସରପଞ୍ଚକୁ ଜଣାଇଛନ୍ତି କି ଆପଣ ସରପଞ୍ଚ ସବୁ ଜାଣିଛି। ଆଚ୍ଛା ୟା ଉପରେ ପଦକ୍ଷେପ ସେଟା ଫଟୋ ଉଠାଇକି ନେଇଛି। ଆଚ୍ଛା କ'ଣ ୟା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉନାହାନ୍ତି ଏଥିପାଇଁ ଆପଣ କ'ଣ କହିବେ ଏଥିପାଇଁ ଆପଣ କ'ଣ କହିବେ କହିଲେ ସେମାନେ ଆଉ କରିବୁ କହିକି ତ ଆସିନାହାନ୍ତି କରୁନାହାନ୍ତି ଆଉ ସେମିତି ହେଇକି ଅସୁବିଧା ହେଇକି ଅଛି ଆଉ ଗାଡ଼ି ଗୁଡ଼ା ଯାଉନାହିଁ କି ଆସୁନାହିଁ କି। କେତେ କ'ଣ ପରିବାର ଅଛନ୍ତି ଆପଣ ଏଇ ଗ୍ରାମରେ ଅଛନ୍ତି କେତେ ଏମିତି କେତେ ପରିବାର ଅଛନ୍ତି ଆପଣ କେତେ ପରିବାର ଖଣ୍ଡେ ଅଛନ୍ତି ହଁ ସାହିରେ କେତେ ପରିବାର ଅଛନ୍ତି ଅଛନ୍ତି ପଚାଶ। କନ୍ଧମାଳ ଜିଲ୍ଲା ରାଇକିଆରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ ଓଡ଼ିଶା ସମାଚାର।